ଆଗରୁ ମାନେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ଫ୍ରେଣ୍ଡମାନେ ସବୁ ଦେଖୁଥିଲେ ଆଉ ଭଲ ଲାଗୁଥିଲା ତ ଏବେ କେତେ ଖରା ହେଉଛି ଦେଖନ୍ତୁ ସମ୍ବଲପୁରରେ ଖରା ଏଇଟା ମାନେ ଛାଡ଼ିବନି ଏଇଠି ଏତେ ଜୋର ବର୍ଷା ହେଉଥିଲା ଖରା ହେବ ମାନେ ଭୟଙ୍କର ଖରା ମାନେ ଖରାଦିନେ ବି ଏମିତି ଖରା ହେଉନଥିବ ମରିଯିବ ଏ ଖରାରେ ଲୋକ ଏତେ ଖରା ହେଉଛି ଦେଖନ୍ତୁ ମୁଣ୍ଡ ବୁଲେଇଦେବ ମୁଁ ଛତା ନେଇକି ଯାଉଛି ଏବେ ମୁଁ ଯାଉଛି ଝିଅ ପୁଅକୁ ସ୍କୁଲ ଆଣିବା ପାଇଁ ବହୁତ ଡଷ୍ଟ କେତେ ଡଷ୍ଟ ଉଡ଼ୁଛି ଦେଖ ଏ ଟ୍ରକ୍ ଗୁଡ଼ା ବେଶୀ ଏପଟେ ଯାଉଛି ସେଥିପାଇଁ ବେଶୀ ଡଷ୍ଟ ତା ଧୂଳି ଉଡ଼େଇକି ପଳାଉଛି ଏମିତିକି ଆସିକି ମୁଁ ପୁରା କଳା ପଡ଼ିଗଲିଣି ଦେଖି ମାନେ ସମସ୍ତେ ଦେଖିଲେ କହୁଛନ୍ତି କେତେ କଳା ପଡ଼ିଗଲୁଣି ମୁଁ ପୁରା ଡଷ୍ଟ ଉଡ଼ି ଉଡ଼ିକି ପୁରା ଭିତରେ ପଶିଗଲାଣି ଉପରେ ସିନା ସଫା କରିଦେଉଛି ହେଲେ ହେଲେ ଭିତରଟା ପଶିଯାଉଛି ନା ତ ସେଥିପାଇଁ କ'ଣ କରିବାକୁ ଭିତର କେମିତି ସଫା କରିବା ଖାଲି ଧୂଳି ପଶି ପଶି ମୁହଁ ଦେହ ସବୁ ନଷ୍ଟ ହେଇଗଲାଣି ବେମାରୀ ହେଇଯିବ କେତେ ଦେଖନ୍ତୁ କେମିତି ଅଳିଆ ରାସ୍ତା କେତେ ଗନ୍ଧିଆ ରାସ୍ତା ପୁଅଟା ଯଦି ଅଟୋରେ ପଳାନ୍ତା ମୋତେ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି ସେ ଜମା ଯାଉନି କାନ୍ଦୁଛି ଖାଲି ତୁ ନଗଲେ ମୁଁ ଜମା ଯିବିନି ମୋତେ ଛାଡ଼ିବାକୁ ପଡ଼ୁଛି ସେ ଭାବୁଛି ମୁଁ ସେଇଠି ବସିଛି ମୁଁ ବସୁନି ତାକୁ ଛାଡ଼ିକି ପଳାଇ ଆସୁଛି ଘରକୁ ଆସିକି ଘରେ ସବୁ କାମ ରୋଷେଇବାସ କରିକି ପୁଣି ଯାଉଛି 12:30 ବେଳକୁ ଆଣିବା ପାଇଁ ମୁଁ କହିଲି ନହେଲେ ତୁ ଆଟଲିଷ୍ଟ ମୁଁ ଗଲାବେଳେ ତାକୁ ଛାଡ଼ିଦେବି ତୁ ଆସିଲା ବେଳେ ଅଟୋ ସାଙ୍ଗରେ ପଳାଇବା ଅଟୋରେ ପଳାଇବା ସେ ଅଟୋବାଲା ସାଙ୍ଗରେ କଥା ହେଇଥିଲି ଅଟୋବାଲା ତ ମୁଁ କହିଲେ ହଁ ମୁଁ ନେଇ ଆସିବି ସବୁ ଠିକ୍ଠାକ୍ ହେଇଥିଲା ହେଲେ କାନ୍ଦିଲା କହିଲା ନା ତୁ ମୋ ଜୀବନ ତୁ ମୋ ଧନ ତୁ ମୋ ହିରୋଇନ୍ ତତେ ଛାଡ଼ିକି ମୁଁ ଜମା ରହିପାରିବିନି ମୁଁ କେଉଁଥିରେ ଯିବି ତୋ ସାଙ୍ଗରେ ହିଁ ଯିବି ଯା ଏତେ ଗନ୍ଧିଆ ଗାଡ଼ି ମଟର ଏଇଠି ବହୁତ ଏରିଆରେ ଖରାପ କେଡ଼େ କେଡ଼େ ଗଛ ହେଇଛି ଦେଖନ୍ତୁ ବାପୁଲ କେତେ ବଡ଼ ବଡ଼ ଗଛ ବର୍ଷା ହେଇକି ପାଣି ପୁରା ଜାମ୍ ଫୁଲ୍ ପୋଖରୀ ହେଇଯାଇଛି ଏଇଠି ମାଛ ବି ଥିବେ ଆ ଭିତରେ ଦେଖି ଦେଖି ସବୁ ଯାଉଛି ଆଉ ଉପରକୁ ଆଣିବା ପାଇଁ ଚାଲୁନୁ ଚାଲେ କେତେ ଖରା ହେଉଛି ବାପରେ ଚାଲ ଦୌଡ଼େ ହେ ଦେଖ ପାଣି ଡ୍ରେନ୍ କରୁଛନ୍ତି ପାଣି ଯିବ ଏପଟେ ଦେଖିଲୁ କେତେ ସୁନ୍ଦର ପାଣି ଡ୍ରେନ୍ ହେଇଛି ଦେଖ ଏପଟେ ପାଣି ଯିବ ହେଁ କ'ଣ ହେଁ ଦେଖିଲୁ କେତେ ଖରାରେ କାମ କରୁଛନ୍ତି ଏତେ କଷ୍ଟ ହେଉଥିବ ତାଙ୍କୁ ଦେଇଦିକା କେତେ ବଡ଼ ଟ୍ରକ୍ଟେ ଯା ଦେଇଦିକା ଦୌଡ଼ିକି ଯା
ଚାଲ ଏବେ ଆସିକି ପହଞ୍ଚିଲୁ କି ଖରା ବାହାରେ ଖରାକୁ ୟା ଡଷ୍ଟ ମାନେ ଦୁଇଟା ଆକାର ଯଦି ଦେହରେ ପଶିବ କ'ଣ ଅବସ୍ଥା ହବ ମୋ ପିଲାଟା କେତେ କଳା କରିଲାଣି ତ ମୋର ଫେଭରେଟ୍ ଜାଗା ହେଲା ସମ୍ବଲପୁର ଥିଲା ଆଉ ମୋତେ ସମ୍ବଲପୁର ଭଲ ଲାଗୁନି ସମ୍ବଲପୁରରେ ଏତେ ସବୁ ପାଲା କରିବାକୁ ପଡ଼ିବ କିଏ କରିବ ଏଇସବୁ ସମ୍ବଲପୁର ଯିବା ହେରି ଆଉ ରହିବାନି ଏଠି କୁଆଡ଼େ ଯିବା ହେଇଥିବ ସମ୍ବଲ କାଲକାଟାରେ ରହିବା ଆଉ ଭଲ ଲାଗୁନି ମୋତେ ସମ୍ବଲପୁର ଆଉ ଏତେ ଖରାରେ ଯିବ ଖରା ଡଷ୍ଟ ପୁରା ମୁହଁ କଳା ପଡ଼ିକି ଆଣି ମୋର ଓହୋ ତୁ ମୁଁ ପନିର ପକୋଡ଼ା କରିବି ତୁ କରିବୁ ନା ପକୋଡ଼ା ତୋତେ ଆସେ ମୋ ପୁଅ ଦେଖନ୍ତୁ ନୂଆ ହେୟାର ଷ୍ଟାଇଲ ଏବେ ପୁଅ ହେଇଯାଇଛି ତ ସବୁବେଳେ ଝିଅ ଭଳିଆ ଦେଖାଯାଏ ଦେଖ ପୁଅ ବନେଇ ଦେଇଛି ଦେଖନ୍ତୁ ମୋ ପୁଅକୁ ପୁଅ ଏବେ ଆମର ପୁଅ ହେଇଯାଇଛି ସବୁବେଳେ ଝିଅ ହେଇକି ଥାଏ ତାକୁ ଏବେ ମୁଁ ପୁଅ ବନେଇ ଦେଇଛି ତା ହେୟାର ଷ୍ଟାଇଲ ଦେଖନ୍ତୁ କେମିତି ଲାଗିଲା ଟିକେ ନା କମେଣ୍ଟ କରିକି କହିବେ ତ ଭିଡ଼ିଓ କ'ଣ ପାଇଁ ବନାଉନି କି ଆଗରୁ ମାନେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ଫ୍ରେଣ୍ଡମାନେ ସବୁ ଦେଖୁଥିଲେ ଆଉ ଭଲ ଲାଗୁଥିଲା ତ ଏବେ ତ କ'ଣ ହେଇଛି ନା ମୋର କାହା ପାଖକୁ ନୋଟିଫିକେସନ୍ ଯାଉନି ଅଧା ଲୋକ ମୋତେ କହୁଛନ୍ତି ଆଉ ତା'ପରେ କେହି ଦେଖୁନାହାନ୍ତି ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ ଆପଣମାନେ କୁହନ୍ତୁ ଭିଡ଼ିଓ ଯଦି ନ ଦେଖିବେ ଇଚ୍ଛା ହେବ କି ଭିଡ଼ିଓ ବନେଇବା ପାଇଁ ତ ମୋ ଫ୍ରେଣ୍ଡ ଗୋଟେ କହିଲା କାଇଁ ଭିଡ଼ିଓ ବନଉନୁ ଆଉ ତା ମନ ଦୁଃଖ ହେଇଗଲା ତ କହିଲା ଭିଡ଼ିଓ ବନା ସେ ମୋ ଭିଡ଼ିଓ ଦେଖିବା ବହୁତ ଭଲ ପାଏ ସେଥିପାଇଁ କହିଲେ ହଉ ବନେଇଦେବା ଆଉ